ମୋତେ ତ ମୃତ ବୋଲିକି ମୁଁ ଶୁଣିବାକୁ ପାଇଲି ବହୁତ ଲୋକଙ୍କ ପାଖରୁ ଆଉ। ଆଜ୍ଞା, ମୁଁ ଭତ୍ତା ପଞ୍ଚାୟତ ଅଫିସରୁ ନେଉଥିଲି, ସେଠୁ ତାପରେ ଯେତେବେଳେ ସରକାର ନିୟମ କଲେ ଦେବା ପାଇଁ ବ୍ୟାଙ୍କ ନମ୍ବର ହେରିକା ଆକାଉଣ୍ଟକୁ ଯିବ, ଆକାଉଣ୍ଟକୁ ନମ୍ବର ଦେଲା ପରେ ମୁଁ ବି 4 ମାସର ଭତ୍ତା ସେଠୁ ବି ପାଇଛି ଆକାଉଣ୍ଟରୁ। ତାପରେ ମାନେ ଗଲା 21 ଅଗଷ୍ଟ ମାସ ଯାଏଁକେ ମୁଁ ଭତ୍ତା ପାଇଛି, ସେପ୍ଟେମ୍ବର ମାସ ଠାରୁ ମୋର ଭତ୍ତା ଆଉ ଆକାଉଣ୍ଟକୁ ଆସିଲା ନାହିଁ, ଆସିକି 11 ମାସ ହୋଇଗଲାଣି। ମୁଁ ଏ ବାବଦରେ ସରପଞ୍ଚକୁ 3 ଥର 5 ଥର କହି ନମୁନିକି କହି ଆଉ ତାପରେ ବ୍ଲକ ନିଜେ ଯାଇ ମମତା ମ୍ୟାଡ଼ାମ୍କୁ ଭତ୍ତା ସେକ୍ସନ୍ରେ ବି ଭେଟିଲି, ସେଠି ଜେରସ୍ ଜେରସ୍ କରି ସବୁ ଦେଇକି ଆସିଲି। ସେ କହିଲେ କ'ଣ ହେଇଛି, ଯଦି ନ ଯାଇଛି ତାହେଲେ ଆର ମାସରେ ଯିବ ବୋଲିକି ଏମିତି ଏମିତି କି ମାନେ ଆସିକରି 11 ମାସ ହେଇଗଲା, ମୁଁ ଭତ୍ତା ଆଜ୍ଞା ପାଉନି। ତେଣୁ ମୁଁ ମାନେ ବୁଢ଼ା ଲୋକ, କେମିତି କ'ଣ ଔଷଧ ପାଣି ଖାଇବି ଚଳିବି? ମୋତେ ଖାଲି କହୁଛନି, ସରପଞ୍ଚ କହୁଛି ଏ ମାସରେ ଯାଇନି, ସେ ଆର ମାସରେ ଆସିବ, ଆମେ ଲେଖିକି ପଠ। ତାପରେ ମୁଁ ରାଉତ ବାବୁଙ୍କୁ ଦିନେ ଫୋନ୍ କଲି, ସେ ମୋତେ କହିଲେ ଯେ ଇଏ ଲୋକ ମୃତ ବୋଲିକି ସବ୍ କଲେକ୍ଟର ଅଫିସରୁ ଆଙ୍କର ଭତ୍ତାଟା କଟିଛି, ଇଏ ତ ବାରମ୍ବାର ଅଭିଯୋଗ କରୁଛନ୍ତି। ମୃତ କିଏ କଲା? ମୁଁ ଆଉ କେମିତି, ସରପଞ୍ଚ ମାନେ ପଞ୍ଚାୟତର ମୁଖ୍ୟ ହେଉଛନ୍ତି VLW ସରପଞ୍ଚ, ତେଣୁ ତାଙ୍କ ଭିତରୁ କିଏ କରିଛନ୍ତି ମୁଁ ସେ କଥା କେମିତି କହିବି? ମୋତେ ତ ମୃତ ବୋଲିକି ମୁଁ ଶୁଣିବାକୁ ପାଇଲି ବହୁତ ଲୋକଙ୍କ ପାଖରୁ ଆଉ, ସେଇଥିପାଇଁ 11 ମାସ ହେଲା ମୋ ଭତ୍ତାଟା ବନ୍ଦ ହେଇଛି ଆଉ। ବିଧାୟକ ଦିନେ ଏଠିକି ଆସିଥିଲେ, ମୁଁ ମନ୍ତ୍ରୀ ମହୋଦୟଙ୍କୁ ଯାଇକି କହିଲି, ମୁଁ କହିଲା ପରେ ସେ କହିଲେ ଆଚ୍ଛା ହଉ କ'ଣ ହେଇଛି ବୁଝିବା ବୋଲି କହିକି ପଳେଇଲେ। ଆଉ କିଛି ଏପର୍ଯ୍ୟନ୍ତ ଆସି ଜୁଲାଇ ମାସ ହେଲା, 11 ମାସ ହେଲା ମୁଁ ଭତ୍ତା ପାଉନି।